ମହାପ୍ରଭୁଙ୍କର ଲୀଳା ଅନନ୍ତ ଅପାର। ଜଗତର ନାଥ ଜଗନ୍ନାଥ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଭକ୍ତଙ୍କ ଭାବରେ ସେ ବନ୍ଧା। କେତେବେଳେ ଭକ୍ତଙ୍କୁ ସ୍ୱପ୍ନ ଦେଖାନ୍ତି ତ ଆଉ କେତେବେଳେ ସେହି ସ୍ୱପ୍ନକୁ ଦିଅନ୍ତି ବାସ୍ତବ ରୂପ। ସେ କୌଣସି କାରିଗର ନୁହନ୍ତି କିମ୍ବା କାରିଗରୀ କୌଶଳ କାହାଠାରୁ ଶିକ୍ଷାଲାଭ କରିନାହାନ୍ତି। ହେଲେ ନିଖୁଣ ଭାବରେ ଶ୍ରୀଜୀଉମାନଙ୍କର ମୂର୍ତ୍ତି ସହ ତାଙ୍କର ବିଭିନ୍ନ ବେଶଭୂଷା ତିଆରି କରନ୍ତି। ସବୁକିଛି ସମ୍ଭବ ହୋଇଛି ଜଗନ୍ନାଥଙ୍କ କେବଳ ସ୍ୱପ୍ନଟିଏ ପାଇଁ। ନିଜ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଇଏ ହେଉଛନ୍ତି ଗୋପାଳଚନ୍ଦ୍ର ନାଥ। ଜଣେ କପଡ଼ା ବ୍ୟବସାୟୀଙ୍କ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବରେ ଦୀର୍ଘ ବର୍ଷ ଧରି କାମ କରିଆସୁଛନ୍ତି ଗୋପାଳ। ଦିନେ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ। ସ୍ୱପ୍ନରେ ସେ ଦେଖିଲେ ନିଜେ ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କ ଦେହ ସିତେଇ ଉଠିଲା, ସକାଳ ହେଲା। ତାଙ୍କୁ ଲାଗିଲା ସେ ନିଶ୍ଚୟ ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବିକଳ ମୂର୍ତ୍ତି ତିଆରି କରିପାରିବେ। ସତକୁ ସତ ସେଇଆ ହିଁ ହେଲା। ସ୍ୱପ୍ନରେ ଦେଖୁଥିବା ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ହାତରେ ସେ ନିଜେ ତିଆରି କଲେ। ଆଉ ସେହି ଦିନଠାରୁ ସେ ରାତାରାତି ବନିଗଲେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କର ବିଭିନ୍ନ ବେଶ ସହ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ସୋଲରେ ତିଆରି କରୁଛନ୍ତି ସେ। ସବୁ ସେହି ମହାପ୍ରଭୁଙ୍କ କୃପାରୁ। ଏହି ମହାପ୍ରଭୁଙ୍କର ମୂର୍ତ୍ତିକୁ ଭାରତ ବାହାରେ ଯେମିତିକି ଆମେରିକା, ଦୁବାଇ ଓ ବିଭିନ୍ନ ଦେଶରେ ରହୁଥିବା ଯୁବକ ଯୁବତୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯୋଗାଇ ଦେଉଛନ୍ତି। ଦେଖୁନାହାନ୍ତି ଗୋପାଳଙ୍କ ସହିତ ଭିଡ଼ିଓ କଲ୍ କରି ବିଭିନ୍ନ ମୂର୍ତ୍ତିକୁ ପସନ୍ଦ କରି କେମିତି ଅର୍ଡ଼ର ଦେଉଛନ୍ତି ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ। ଆଉ ରାତିରେ ଭାବେ ସବୁବେଳେ ଜଗନ୍ନାଥଙ୍କ କଥା କିଏ ତିଆରି କରିପାରେ ନା। ଦିନକାତେ ଏମିତି ଦେଖୁ ଦେଖୁ ସ୍ୱପ୍ନ ଦେଖିଲେ ଯେ ଜଗନ୍ନାଥଙ୍କୁ ତିଆରି କରୁଛି। ରାତିରେ ଉଠିକି ମୁଁ ଜଗନ୍ନାଥ ଆରମ୍ଭ ତିଆରି କରିବା ଆରମ୍ଭ ସୋଲୋ ଦେଖିଲି, ସୋଲୋରୁ ବି ସେଇଠୁ ତିଆରି କରିବା ଆରମ୍ଭ କରିଥିଲି। ହେଲାଣି ଆଜିକି 20-25 ବର୍ଷ ହେଲାଣି ମୁଁ ଆରମ୍ଭ କଲିଣି। ଗଲାଣି ତ ଆମ ଗାଁ ଗହଳି ସବୁ ଗଲେଣି, ଓଡ଼ିଶା ସାରା ଦେଲେଣି। ଆଉ ଗୋଟେ ଖୁସିର ଖବର, ଏବେ ବି ଆମେରିକାରେ ଅଛନ୍ତି ଭାଇମାନେ, ସେମାନେ ସବୁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ବହୁତ ବଟେ ଚାଲି ଦୁବାଇ ବି ଗଲାଣି, ଠାକୁର ଫର ବାଲେଶ୍ୱର ଭଦ୍ର ବହୁତ ଆଡ଼େ ଦେଶ ବିଦେଶରେ ଗଲାଣି। ସେମାନେ ସବୁ ଭିଡ଼ିଓ କଲ୍ କରନ୍ତି, ତାଙ୍କ ଠାକୁରଙ୍କ ସବୁ ଆସନ ଦେଖା ସିଂହାସନ ଦେଖାନ୍ତି। ସିଂହାସନ ଅନୁସାରେ ଯିଏ ଲିମ୍ବ କାଠରେ କରେ କି ସୋଲାରେ କାଟେ, ବିଭିନ୍ନ ମାଧ୍ୟମରେ କରିକି ମୁଁ ବଟାଏ। ଏଠି ସୋଲରେ ତ ତିଆରି ହେଉଛି, କେବଳ ସୋଲୋ ଛଡ଼ା ସେ ଆଉ କେଉଁଥିରେ କରେନି ଗୋପାଳ। ଗୋପାଳ ହେଉଛି ଗୋଟେ ଜଗନ୍ନାଥଙ୍କର ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ପିଲାଟି ଦିନରୁ ମୂର୍ତ୍ତି ତିଆରି କରି ଜଗନ୍ନାଥ ମୂର୍ତ୍ତି ତିଆରି କରିବାର ଗୋଟେ ଅନନ୍ୟ କଳାକାର। ସେ ଏଠି ଘର ସଂସାର ଚଳାଇବା ପାଇଁ ଘର ନିଶ୍ଚିନ୍ତ କହିଲେ ରାମକୃଷ୍ଣପୁର ହେଲେ ମଧ୍ୟ ସେ ଆସି ଏଠି ବିଜୟ ସାହୁଙ୍କ ଲୁଗା ଦୋକାନରେ ଗଣେଶ ବସ୍ତ୍ରାଳୟରେ ଦୀର୍ଘ 25 ବର୍ଷ ଧରି କାମ କରୁଛି। ଗୋପାଳ ପିଲାଟି ଦିନରୁ ହିଁ ଜଗନ୍ନାଥଙ୍କର ଭକ୍ତ, ପ୍ରତିଦିନ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି ସେ। ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ସେ ଜଗନ୍ନାଥଙ୍କର କଥା ଭାବିନାହାନ୍ତି। ଏସବୁ ମୂର୍ତ୍ତି ତିଆରି କରି ସେ ଅନେକ ଅନୁଷ୍ଠାନରୁ ଅନେକ ପ୍ରଶଂସା ସାଉଁଟିଛନ୍ତି, ହେଲେ କେବେ ବି ବ୍ୟବସାୟ ଉଦ୍ଦେଶ୍ୟରେ କାହାକୁ ମୂର୍ତ୍ତି ପାଇଁ ମୂଲ୍ୟ କହିନାହାନ୍ତି। ଏପଟେ ଗୋପାଳଙ୍କୁ ଯେବେ ବିଦେଶରୁ ଫୋନ୍ କଲା ସେ ଅନେକ ଖୁସି ହୁଅନ୍ତି। ମୂର୍ତ୍ତି ଅନେକ ଲୋକଙ୍କୁ ସେମିତି ଦେଇଛନ୍ତି ସେ, କେହି କେହି କିଛି ଅର୍ଥ ଖୁସିରେ ବି ଦିଅନ୍ତି ତାଙ୍କୁ। ଜଗନ୍ନାଥଙ୍କର ମୂର୍ତ୍ତି କାହାକୁ ଦେଲେ ସେ ଅତି ଖୁସି ହୁଅନ୍ତି। ତାଙ୍କ ହାତ ହଠାତ୍ କିଭଳି ଜଣେ ନିଖୁଣ ମୂର୍ତ୍ତିକାରର ହାତରେ ପରିଣତ ହେଲା ସେ ନିଜେ ବି ଜାଣିନାହାନ୍ତି। ତାଙ୍କର କେହି ଗୁରୁ ନାହାନ୍ତି, ଜଗନ୍ନାଥଙ୍କର ଏସବୁ ଲୀଳା ବୋଲି ଲୋକେ କୁହନ୍ତି। ଗୋପାଳ ଯେଉଁ କାମ କରୁଛନ୍ତି ବହୁତ ଦିନ ହେଲାଣି, ସେମିତି କାମ କରୁଛନ୍ତି ଆଉ 25 ବର୍ଷ ହେଲାଣି କାମ କରୁଛନ୍ତି। ସେ ଏଇ ଦୋକାନ ସବୁ ସବୁ କାମ ତ କରନ୍ତି ସେ ଆଉ, ଯେତେବେଳେ ସମୟ ପାଆନ୍ତି ଟିକେ ସମୟ ପାଇଲେ ଯାଇକି ସେ ଠାକୁରଙ୍କ କାମରେ ଲାଗିଯାଆନ୍ତି ଆଉ। ଦୋକାନ ଏଠି ବନ୍ଦ 9 ପରେ ବି ଯାଇକି ତାଙ୍କର ସେ ଘରେ ଦେଇକି କାମ କରନ୍ତି ଆଉ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଠାକୁର ଜଗନ୍ନାଥଙ୍କ ବିଷୟରେ ସବୁ ଜିନିଷ କରେ ଆଉ। ମୁଁ ଏଇଠି ଗୋପାଳ ଏଇ ରହୁଛନ୍ତି, ଆମ ଷ୍ଟୁଡ଼ିଓ ଆମେ ଏଇଠି ଷ୍ଟୁଡ଼ିଓ ଅଛି, ତା ପଛପଟେ ଗୋପାଳ ରହୁଛନ୍ତି। ସେ ଏଇଠି ଦୀର୍ଘ 10 ବର୍ଷ ଭଳିଆ ରହିକି 10 ବର୍ଷ ପରେ ହୋଇଗଲାଣି ସେ ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରନ୍ତି। ଆମେ ବି ତାଙ୍କଠାରୁ ଆସି କିଛି ଶିଖୁ ଆଉ ସେ ବହୁତ ପୁରା ଜୀବନ୍ତ ମୂର୍ତ୍ତି ତିଆରି କରନ୍ତି, ଯାହାକୁ ଦେଖିବୁ ତାଙ୍କର ବହୁତ ଗୁଡ଼ିଏ ତାଙ୍କର ନାଁ ଅଛି ସେ ମୂର୍ତ୍ତି ତିଆରି କରିବାରେ। ଆଉ ସେ ଏମିତି ମୂର୍ତ୍ତି ତିଆରି କରନ୍ତି ଯେ ପାଖ ଆଖ ଅଞ୍ଚଳରେ ତାଙ୍କର ବହୁତ ବି ନାଁ ଅଛି।
ମହାପ୍ରଭୁ ଜଗନ୍ନାଥ ହିଁ ଆରମ୍ଭ ପୁଣି ଶେଷ। ସେ ଏକ ବିରାଟ ବିସ୍ମୟ ପୁଣି ମହାନନ୍ଦର ଶେଷ ବିନ୍ଦୁ। ମହାଶୂନ୍ୟରେ ସେ ମହାପୁଣ୍ୟ ପୂର୍ଣ୍ଣ ବ୍ରହ୍ମ ସଚ୍ଚିତ ଆନନ୍ଦର ଏକ ଅଦ୍ଭୁତ ରୂପ। ଏ ବ୍ରହ୍ମଙ୍କୁ ଯିଏ ଧାରଣ କରେ ସେ ପବିତ୍ର ଓ ଭାଗ୍ୟବାନ। ସତରେ ଜଣେ ଭକ୍ତର ମନ ବୁଝି ଲୀଳାମୟଙ୍କର ଏହି ଲୀଳା ଏବେ ତାଙ୍କୁ ଜଣେ ସାଧାରଣ ମଣିଷରୁ ଅସାଧାରଣ ଓ ଲୋକପ୍ରିୟ କରାଇପାରିଛି। ସାଲେପୁର ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।